ମୁଁ ତେଜରାଜ ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଗୋଟିଏ ପାଠ ଆମେ ସଂସ୍କୃତର ସପ୍ତମ ଶ୍ରେଣୀ ମନୁଷ୍ୟସ୍ୟ ଭାଷା ମନୁଷ୍ୟର ଭାଷା ବିଷୟରେ ଗୋଟିଏ ପାଠ ଅଛି ସେ ବିଷୟରେ ଆଜି ଆମେ ଆଲୋଚନା କରିବା ଭିଡ଼ିଓରେ ଆମେ ପୁରା ପାଠ ଶବ୍ଦାର୍ଥ ଏବଂ ପ୍ରଶ୍ନ ଉତ୍ତର ଆଲୋଚନା କରିବା ଆସନ୍ତୁ ଆରମ୍ଭ କରିବା ପାଠଟି ପଢ଼ିବା ଆଗରୁ ଆମେ ଶବ୍ଦାର୍ଥ ଜାଣିନେବା ଶବ୍ଦର ଅର୍ଥ କେଉଁ କେଉଁ ଶବ୍ଦ ପ୍ରୟୋଗ ହୋଇଛି ଏବଂ ତା'ର ଅର୍ଥ କ'ଣ ବଟତଳେ ବଟତଲି ମାନେ ବରଗଛ ତଳେ ଉପବିଶ୍ୟ ବସି ଶିଷ୍ୟାନ୍ ମାନେ ଶିଷ୍ୟମାନଙ୍କୁ ମନୁଷ୍ୟ ପଦଭାକ୍ ମାନେ ମନୁଷ୍ୟ ପଦର ଅଧିକାରୀ ପୂର୍ବମ୍ ମାନେ ପୂର୍ବରୁ ବୟୋଜ୍ୟେଷ୍ଠ ବୟସରେ ବଡ଼ ଯେଉଁମାନେ ବଡ଼ ତାଙ୍କୁ ବୟୋଜ୍ୟେଷ୍ଠ କୁହାଯାଏ ରୋଚତେ ମାନେ ଭଲ ଲାଗେ ରୁଚି ଲାଗେ କୁର୍ଜି କରିବା ଉଚିତ ଉଚ୍ଚେଇ ବଡ଼ ପାଟିରେ ନେତ୍ରହୀନମ୍ ଚକ୍ଷୁହୀନକୁ ଯାହାର ଆଖି ନାହିଁ ଅନ୍ଧ ବି କହିପାରିବା ଆମେ ପଦହୀନମ୍ ପାଦ ନଥିବା ଲୋଗ ବା ଛୋଟା ମିଥ୍ୟା ମାନେ ମିଛ ଜାଣିଥ ମାନେ ଜାଣିଥ ଏହିସବୁ ଶବ୍ଦାର୍ଥ ଏହି ପାଠରେ ବ୍ୟବହାର ହୋଇଛି ତାହେଲେ ଆସନ୍ତୁ ପାଠଟିକୁ ବୁଝିବା ମହର୍ଷି ବିରୁପାକ୍ଷ ଶରଣ ପଞ୍ଜର ବଟତଲେ ଉପବିଶ୍ୟ ଶିଷ୍ୟାନ୍ ଉପଦିଷ୍ଟ ମାନେ ମହର୍ଷି ଗୋଟେ ଥିଲେ ବିରୁପାକ୍ଷ ନାମରେ ଗୋଟିଏ ମହର୍ଷି ଥିଲେ ସେ ଶରଣ ପଞ୍ଜର ନାମକ ଗୋଟିଏ ବରଗଛ ତଳେ ବସି ଶିଷ୍ୟମାନଙ୍କୁ ଉପଦେଶ ଦେଉଥିଲେ କହ ମନୁଷ୍ୟ ପଦବାକ୍ ମାନେ କିଏ ମନୁଷ୍ୟ ପଦବାଚ କାହାକୁ ଆମେ ମନୁଷ୍ୟ କହିବା ଜାଣିଥ ହିତବାକ୍ ମିତବାକ୍ ଋତୁବାକ୍ ତମେ ଜାଣିଛ ହିତବାକ୍ ମାନେ ଯିଏ ହିତ କଥା କୁହେ ମିତବାକ୍ ଯିଏ ସ୍ୱଳ୍ପ କଥା କୁହେ ଏବଂ ଋତୁବାକ୍ ଆଉ ଯିଏ ଧୀର ଭାଷୀ ଧୀରେ ଧୀରେ କୁହେ ତାକୁ ଆମେ ମନୁଷ୍ୟ ବୋଲିକିରି କହିବା ଭାଷା ମନୁଷ୍ୟସ୍ୟ ଅମୂଲ୍ୟ ସମ୍ପତ୍ତି ଭାଷା ହେଉଛି ଆମ ମଣିଷମାନଙ୍କର ଅମୂଲ୍ୟ ସମ୍ପତ୍ତି ସୁତରାଂ ସତ୍ୟ ପ୍ରିୟ କୋମଳ ମଧୁର ବାକ୍ୟ ବ୍ୟବହାର କରଣୀୟ ତେଣୁକରି ଆମେ କ'ଣ କରିବା ସତ୍ୟବାକ୍ୟ ପ୍ରିୟ ବାକ୍ୟ କୋମଲ ବାକ୍ୟ ମଧୁର ବାକ୍ୟ ବ୍ୟବହାର କରିବା ଉଚିତ କଥନାତ୍ ପୂର୍ବମ୍ ସମ୍ବୋଧନ କରଣୀୟ ଏବଂ କହିବା ପୂର୍ବରୁ ଆମେ ସମ୍ବୋଧନ କରିବା ବୟୋଜ୍ୟେଷ୍ଠ ଗୁରୁଜନା ସମ୍ମାନ ଏଇ ହେଉ ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କୁ ମାନେ ଆମଠାରୁ ଯିଏ ବଡ଼ ସେମାନଙ୍କୁ ସମ୍ମାନ ଦେବା ଲଘୁଜନା ଅନୁରାଗବଶତଃ ପ୍ରେମପୂର୍ଣ୍ଣ ବାକ୍ୟ ନ ସମ୍ବୋଧ ୟେୟ ଏବଂ ଯେଉଁମାନେ ଲଘୁଜନ ବା ଆମଠାରୁ ସାନ ଛୋଟ ବୟସରେ ତାଙ୍କୁ ଅନୁରାଗବଶତଃ ପ୍ରେମପୂର୍ଣ୍ଣ ବାକ୍ୟରେ ସମ୍ବୋଧନ କରିବା ତାଙ୍କୁ ମଧ୍ୟ ସ୍ନେହ ଦେବା ଅସ୍ମଭ୍ୟମ୍ ଯା ଭାଷା ନ ରୋଚନ୍ତି ଅନ୍ୟସ୍ମୀ তা দৃশ্য ভাষা প্ৰয়োগ নকৰিজু মানে আমাক যোন ভাষা ভাল লাগে নাই আমাক যি ভাষা ভাল লাগে নাই সেই ভাষা অন্য় প্ৰয়োগ কৰ নাই আমাক যোন ভাল নাই অন্য়োগ কৰা আত্মগৌৰৱ সূচক অন্য চিন্তবৰ্ধক মিথ্যা কপটতা নিন্দা বিদ্বেষজনক বা্য বদেয়ু আত্মগৌৰৱ অন্য় নষ্ট কৰাৰ চিন্তা বৃদ্ধি কৰা কৰুং বিদ্বেষজনক বা্য এইবোৰ কহ নাই সৰ্বদা যিম ধীৰম বদতি অলপম বদতি উচ্চে ন বদতি ছ দীৰ্ঘজীৱী ভৱতি যিয়ে সবুবলৈ ধীৰে ধীৰে কুহে कम कुहे एवं उच्च स्वर से कहे ना से बहुत दिन बंजे से दीर्घजीवी हुए नेत्रहीनम अंध इति पदहीनम इति उक्त सर्वेशा सम्मुखे उपहासम नकुज माने जे ଚକ୍ଷୁହୀନ ବ୍ୟକ୍ତି ତାକୁ ଆମେ ଅନ୍ଧ କହିବା ନାହିଁ ପାଦହୀନକୁ ସ୍ଥାଣୁ ବା ଛୋଟା ବୋଲି ଆମେ କହିବା ନାହିଁ ସମସ୍ତଙ୍କ ଆଗରେ ଉପହାସ କରିବା ନାହିଁ ସୁନ୍ଦର ଭାଷା ବ୍ୟବହାରଣ ବିଶ୍ୱେ ଶାନ୍ତି ପ୍ରତିଷ୍ଠା ଅବଶ୍ୟମ ଭବେତ୍ ଆମେ ଯଦି ସୁନ୍ଦର ଭାଷା ବ୍ୟବହାର କରିବା ତାହେଲେ ପୃଥିବୀରେ ନିଶ୍ଚିତ ଭାବରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ আমি আমি জন স্নেহরে কথা ভাল ভালোভাবে কথা কৌছি তাহলে নিশ্চিত ভাবে আমি তা সহ ভালোভাবে কথাও এবং জনে আমি রাগিলে ঝগড়া কলে আমি উচ্চ পাটিতেও যা দেখো এইতু জনা পড়ুছে যেমি আমি ব্যবহার করা সেমি ব্যবহার পাই এম যদি সুন্দর ভাবে ব্যবহার করা ভাষার ব্যবহার করা তাহলে বিশ্বের নিশ্চিত ভাব শান্তি প্রত্যা হয়ে পঠ আমি পাঠটি বুঝিদেলে বর্তমান ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା ଏକ ନମ୍ବର ଅଛି ସଂସ୍କୃତ ଭାଷା ୟା ଉତ୍ତରମ ଲିଖତ ସଂସ୍କୃତ ଭାଷାରେ ଉତ୍ତର ଲେଖ କ ମନୁଷ୍ୟ ସେ ଅମୂଲ୍ୟ ସମ୍ପତ୍ତି କାହା ମନୁଷ୍ୟର ଅମୂଲ୍ୟ ସମ୍ପତ୍ତି କ'ଣ ଉତ୍ତର ହେବ ଭାଷା ମନୁଷ୍ୟସ ଅମୂଲ୍ୟ ସମ୍ପତ୍ତି ଭାଷା ମନୁଷ୍ୟର ଅମୂଲ୍ୟ ସମ୍ପତ୍ତି ଖ କଥନାତ୍ ପୂର୍ବ କିମ୍ କରଣୀୟ ଯେ କହିବାର ପୂର୍ବରୁ ଆମେ କ'ଣ କରିବା ଉତ୍ତର ହେଇଯିବ କଥନାତ୍ ପୂର୍ବମ୍ ସମ୍ବୋଧନ କରଣୀୟ କହିବାର ପୂର୍ବରୁ ଆମେ ସମ୍ବୋଧନ କରିବା ଗ କାନ୍ ସମ୍ମାନ ୟୁହୁ ମାନେ ଆମେ କାହାକୁ ସମ୍ମାନ ଦେବା ବୟୋଜ୍ୟେଷ୍ଠ ଗୁରୁଜନା ସମ୍ମାନ ୟୁହୁ ବୟୋଜ୍ୟେଷ୍ଠ ଆମଠାରୁ ବଡ଼ ଗୁରୁଜନମାନଙ୍କୁ ସମ୍ମାନ ଦେବା ଘ कह दीर्घजीवी भवती कि दीर्घजीवी हुए बा अधिक दिन बन्छे उत्तर जीव जह धीरम धीरम बदती अल्पम बदती उच्चे न बदति सह दीर्घजीवी भवती जि धीरे धीरे कहे कम कुहे उच्चले के नै से दीर्घजीवी हुए कम हुँ कम् अन्ध इतिहा उपहासम् नकुत् কাহ বুলি কৈ আমি উপহ কৰিবা নাহি উত্তৰ যি উচাম সন্মুখে উপহাস নকৰিয়া নেত্ৰহীন ব্যক্তি আমি অন্ধহীন কৈ উপহ কৰিবা নাহ নম্বৰ দুই নম্বৰ কৈছে মাতৃভাষয়া অনুবাদম কৰোত মাতৃভাষাৰে অনুবাদ কৰ ଓଡ଼ିଆ ଭାଷାରେ ଆମେ ଅନୁବାଦ କରିବା ହିତବାକ୍ ଋତବାକ୍ ଓ ମିତବାକ୍ ମାନେ ଆମେ ହିତଭାଷୀ ଧୀର ଭାଷୀ ଆଉ ସ୍ୱଳ୍ପ ଭାଷୀ ମାନେ ହିତ କଥା ଯିଏ କୁହେ ଧୀରେ ଧୀରେ କୁହେ ଆଉ କମ୍ କୁହେ ଖ ଭାଷା ମନୁଷ୍ୟ ସହ ଅମୂଲ୍ୟ ସମ୍ପତ୍ତି ଓଡ଼ିଆରେ କ'ଣ ହେବ ଭାଷା ମନୁଷ୍ୟର ଅମୂଲ୍ୟ ସମ୍ପତ୍ତି ଗ মহৰ্শি বিৰুপাক্ষ শিষ্য উপদিষ্টৱান মহি বিৰুপাখ্য শিষ্যমানক উপদেশ দিয়ে ঘ দীৰ্ঘজীৱী ভৱতী সেই দীৰ্ঘজীৱী হু অ তৃশ্য ভাষা প্ৰয়োগম নকুজু ভাষা প্ৰয়োগ কৰ নহল ভাষা প্ৰয়োগ কৰ নহ ତାପରେ ତିନି ନମ୍ବର ଆଲୋଚନା କରିବା ତିନି ନମ୍ବର ଶୂନ୍ୟ ସ୍ଥାନୀ ପୂରତ ଶୂନ୍ୟ ସ୍ଥାନ ପୂରଣ କର ମହର୍ଷି ବିରୁପାକ୍ଷ ସିଷ୍ୟାନ୍ ଡ୍ୟାସ୍ କ'ଣ ହେବ ଶିଷ୍ୟାନ୍ ଉପଦିଷ୍ଟ ଉପଦିଷ୍ଟ ଶିଷ୍ୟାନ୍ ଉପଦିଷ୍ଟାନ ହେଇଯିବ ଧର ଉତ୍ତର ଖ ଡେସ୍ ମନୁଷ୍ୟସ ଅମୂଲ୍ୟା ସମ୍ପତ୍ତି ଭାଷା ଭାଷା ମନୁଷ୍ୟ ଅମୂଲ୍ୟ ସମ୍ପତ୍ତି କ ନମ୍ବରରେ ଉପଦିଷ୍ଟ ଗ ଡେସ୍ ଧୀର ଧୀର ବଦତି ଜ ଜ ଧୀର ଧୀର ବଦତି ଘ ଡ୍ୟାସ୍ ସା ଭାଷା ନ ରୋଚେ ଅସ୍ମ୍ୟ ଅସ୍ଭ୍ୟ ସା ଭାଷା ନ ରୋଚେ অঁ ডেচ পূৰ্বনম কৰণীয় কথনাথ কথনা পূৰ্ব সম্বোধনম কৰণীয় পেলাই তুমি যদি ভিডিঅ' ভাল ভাৱে বুজি থাকে এই শূন্যস্থান পূৰণ কৰি পাৰিব তাৰপৰা চাৰি নম্বৰ চাৰি নম্বৰ কৈছে বাক্যানী ৰচয়ত বাক্য ৰচনা কৰ পূৰ্বম মানে পূৰ্ কথনা পূৰ্বম সম্বোধনম কৰণীয় আপ বুঝুন বহু থাক বুঝে তাড়িয়াতে করণীয়ম মানে কণ করা উচিত সর্বদাম সুকার্যম করণীয় সবুলে ভালো কাম করা উচিত ইতি ইতি মানে বলি পুরা দশরথ ইতিা আসিৎ আগকালে দশরথ বলে জন রাজা লে উচে উচ্চরে কদাপি উচ্চে নবদু কেবে উচ্চে কুহনা ভৱেৎ মানে হোৱা সুন্দৰ ভাষা ব্যৱহাৰ বিস্ফ শান্তি প্ৰতিষ্ঠা ভৱেৎ আমি যদি সুন্দৰ ভাষা প্ৰয়োগ কৰিবা ত'লে বিশ্বৰে শাংসি প্ৰতিষ্ঠা হ'ব তাৰপিছত পাঁচ নম্বৰ কৈছোঁ বিক্ষিপ্ত বৰ্ণনা মিলন শুদ্ধম শব্দ ৰচয়ত মানে বিক্ষিপ্ত হৈ কি শব্দগুক অঁ তাক আমি শব্দ একাঠি কৰি ঠিক সৰি অক্ষৰকু একাঠি কৰি ঠিক শব্দকু আমি এতিয়া লেখিবা শ্যম অৱ অৱশ্যম ত থ ক ন কথনাথ দবতি বদতি শি হি ক ত বা হি হিতা মানে ছি সংশোধন কৰোত সংশোধন କର ଭୁଲ ଦେଇଛି ଆମେ ତାକୁ ଠିକ୍ କରିବା କରିଦେଇଛି ବାକ୍ୟ ବ୍ୟବହାର କରଣୀୟ ବାକ୍ୟ ବ୍ୟବହାର କରଣୀୟ କ'ଣ ହେବ ବାକ୍ୟ ବ୍ୟବହାର ହେବ ଏଠି ଦେଖ ହାରମ୍ ଦେଇଛି ଏଠି ବ୍ୟବହାର କରଣୀୟ ଖ ସମ୍ବୋଧନ କରଣୀୟ ଏଠି କରଣୀୟ ଦେଇଛି ଏଠି କ'ଣ ହେବ କରଣୀୟ ସମ୍ବୋଧନ କରଣୀୟ ଗ मिथ्याम बदति मिथ्याम् म सो लाग नि मिथ्या बदति घ शान्ति प्रतिष्ठा अवश्यम भवेयु इयु भवेयु सबै नि शान्ति प्रतिष्ठा अवश्यम भवे बिरूपक्ष उपष्ट बन्त उपष्ट भुल अचि त ठिक होरूपाख्य उपदिष्टवान ପିଲାମାନେ ଶେଷ ନମ୍ବର ସାତ ସଂସ୍କୃତ ଭାଷା ଅନୁବାଦମ୍ କୁରୁ ତ ସଂସ୍କୃତ ଭାଷାରେ ଅନୁବାଦ କର ଓଡ଼ିଆରେ ଦେଇଛି ଆମ ମାତୃଭାଷାରେ ତାକୁ ଆମେ ସଂସ୍କୃତରେ ଲେଖିବା କ କହିବା ପୂର୍ବରୁ ସମ୍ବୋଧନ କରିବା ଉଚିତ କଥନାତ୍ ପୂର୍ବମ୍ ସମ୍ବୋଧନ କରଣୀୟ ଖ ବିଶ୍ୱରେ ନିଶ୍ଚୟ ଶାନ୍ତି ପ୍ରତିଷ୍ଠା ହେବ अवश्य विश्व शांति प्रतिष्ठा अवश्य भवेत ग सबूले धीरे धीरे कहती सर्वदा धीरम धीरम बदती घ बड़ पाटिरे कुहे कहे उच्चे न बदती आम को से भाषा भल लगे ना अस्मभ्यम सा भाषा न रोचते পিলা মানে আশা করছি তুমি মানে ভিডিওটি দেখি নিশ্চিত ভাবে এই পাঠটিকে বুঝিপার এবং এই অভ্যাস কাজটি কার তাহলে যদি ভিডিওটি তম কামরে লাগিলা তাহলে গোটে লাইক করব এবং ভিডিওটি দেখি তুমি বহু বহ ধন্যবাদ।